ବାହାନଗା ରେଳ ଦୁର୍ଘଟଣାରେ ବଢ଼ିଥିବା ମୃତ୍ୟୁ ସଂଖ୍ୟା। ପୂର୍ବରୁ ମୃତକଙ୍କ ସଂଖ୍ୟା 288 ଥିବାବେଳେ ଏହା 289ରେ ଆଜି ପହଞ୍ଚିଛି। ଏସ୍ସିବି ମେଡିକାଲରେ ଆଖି ବୁଜିଲେ ଆଉ ଜଣେ ଆହତ, ଯାହାକି ଏସ୍ସିବିରେ ପ୍ରଥମ ମୃତ୍ୟୁ। ଏସ୍ସିବି ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ଜଣେ ଆହତ ଆଖି ବୁଜିଛନ୍ତି। ମୃତକ ଜଣକ ହେଉଛନ୍ତି ବିହାରର ବାସିନ୍ଦା ବିଜୟ ପାସୱାନ। ମଙ୍ଗଳବାର ପୋଷ୍ଟମର୍ଟମ ସରିବା ପରେ ମୃତଦେହ ହସ୍ତାନ୍ତର କରାଯିବ। ଏମିତିକି ମୃତକଙ୍କ ଗାଁର ଶବ ପହଞ୍ଚାଇବା ଏସ୍ସିବିର ପ୍ରଶାସନ। ସୂଚନା ଥାଉକି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗୁରୁତରଙ୍କ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହୋଇଛି। ଦୁର୍ଘଟଣା ଦିନରୁ ବିଜୟଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆଇସିୟୁରେ ଚିକିତ୍ସା ହେଉଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି।